ସକାଳ ସୂରୁଜର ପହିଲି କିରଣ ଯେତେବେଳେ ଆମ ଦେହକୁ ବାଜିଥାଏ ତ ଆମମାନଙ୍କୁ ବହୁତ ଭଲ ଲାଗିଥାଏ, ଆରାମ ଲାଗିଥାଏ। ଗାଇସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଛୋଟିଆ ଭିଡ଼ିଓକୁ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ତ ଗାଇସ୍, ମୁଁ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଭିଡ଼ିଓ ପକାଇ ପାରୁନଥିଲି। କାରଣ ଏଇଥିପାଇଁ ମୋର ଭିଡ଼ିଓ ପକାଇ ପାରୁନଥିବାର କାରଣ ହେଉଛି ଏଇଟା, ଦେଖିପାରୁଥିବେ, ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏମିତି ସବୁ ଅବସ୍ଥା ହେଇଛି। ମୁଁ କୁଆଡ଼େ ଯାଇପାରୁନି କି କିଛି କରି ହେଉନି। ବହୁତ ଦିନ ହେଲାଣି, ଆଜକୁ 6 ଦିନ ହେଲା ମୋ ଗୋଡ଼ ମାଡ଼ ହେଇଯାଇଛି। ଆଉ ସେଥିପାଇଁ ବୋଲି ମୁଁ କୁଆଡ଼େ ଯାଇପାରୁନି କି କିଛି ଭିଡ଼ିଓ ବି ପକାଇ ପାରୁନି। ତ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ମୁଁ ଭାବୁଥିଲି 3-4 ଦିନ ଭିତରେ ରେଷ୍ଟ ନେଇଗଲେ ମୋ ଗୋଡ଼ଟା ଭଲ ହେଇଯିବ ବୋଲି ଭାବୁଥିଲି, ହେଲେ ଆଜି ପର୍ଯ୍ୟନ୍ତ ଭଲ ହେଇନି। ତ ଆପଣମାନେ ଦୟାକରି ଟିକେ ମୋ ପାଇଁ ଟିକେ ପ୍ରେ କରନ୍ତୁ, କେମିତି ଗୋଡ଼ଟା ଭଲ ହେଇଯିବ ଜଲ୍ଦି। ଆପଣମାନଙ୍କୁ ଦେଖାଇ ଦେଲି ଗୋଡ଼ଟା ବହୁତ ଜୋରସେ ମାନେ ମାଡ଼ ହେଇଛି, ଦେଖିପାରୁଥିବେ। ତ ଏମିତି ଫୁଲିଛି ସବୁ, ଦେଖନ୍ତୁ, ଦେଖିପାରୁଛନ୍ତି। ଆଉ ଏପଟେ ବ୍ଲଡ଼ ଜମି ଯାଇଛି, ପୁରା ବ୍ଲଡ଼ ଜମିକି ପୁରା ଇଏ ହେଇଯାଇଛି। ତ ବହୁତ କଷ୍ଟ ଲାଗୁଛି, ତେଣୁକରି ମୁଁ ଭିଡ଼ିଓ କିଛି ବନେଇ ପାରୁନି। ଆଉ ମୋର ଏମିତିରେ ବି ମଝିରେ ମଝିରେ ଦେହ ଖରାପ ରହୁଛି ଟିକେ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ସେମିତି ହିଁ ଆଉ ଗୋଟେ ପିଲାକୁ ନେଇକି ଯାଇଛି ଗାଧୋଇବା ପାଇଁ। ଆଜି ବି ସେ ପିଲା ଯାଇଛି ସେପଟେ, ତ ମୁଁ ତ ନିଜେ ଗାଧୋଇ ହେଉନି, ସୁବିଧା ନାହିଁ ସେମିତି ପାଣି ବାଜିବା ପାଇଁ, ନ ଦେବା ପାଇଁ। ଡକ୍ଟର କହିଛନ୍ତି ଶୁଖିବା ପର୍ଯ୍ୟନ୍ତ ଯେଉଁ ପାଣି ନ ବଜାଇବା ପାଇଁ। ତେଣୁକରି ଆଉ ଗୋଟେ ପିଲାକୁ ବି ନେଇକି ଯାଇଛି ଆଜି ବି। ଦେଖିପାରୁଥିବେ, ସେ ଏଠି ଡ୍ରେସ୍ ପଟା ରଖିକି ଯାଇଛି ସେପଟକୁ। ତ ସିଏ ଆସିଲେ ମୁଁ ଗାଧୋଇବି, ସେ ଗାଧୋଇ ଦେବ। ଆଉ ଏମିତି ଚାଲୁ କେତେଦିନ, ଦେଖିବା, ରେଷ୍ଟ କରିବା। ସମ୍ପୂର୍ଣ୍ଣ ଭଲ ହେଲା ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନଙ୍କର ମୁଁ କାମନା କରୁଛି ଭଲରେ ରୁହନ୍ତୁ ସମସ୍ତେ, ଆଉ ମୁଁ ବି ଭଲ ହୁଏ। ଆଉ ସେ ପର୍ଯ୍ୟନ୍ତ ରହୁଛି, ଭଲରେ ରହିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।